ଜୟ ଜଗନ୍ନାଥ। ବଡ଼ ଲୋକ ତଥା ସାହସୀ ଲୋକମାନେ ଆମକୁ ସବୁବେଳେ ଗୋଟିଏ କଥା ଶିଖାନ୍ତି କି ଯେତେ ବଡ଼ ପରିସ୍ଥିତି, ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ଜୀବନରେ କେବେ ଡରିବନି। ଯିଏ ଡରିଗଲା, ଯିଏ ଭୟ କରିଗଲା, ସେ ମରିଗଲା। ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି, ଗୋଟେ ଷ୍ଟୋରି କହୁଛି। ଏ ଷ୍ଟୋରି ନିହାତି ଭାବରେ ଆପଣମାନଙ୍କ ହୃଦୟକୁ କୋଉଠି ନା କୋଉଠି ଟିକେ ଶିକ୍ଷା ପ୍ରଦାନ କରିବ। ଏ ଉଦାହରଣଟି, ଏ ଷ୍ଟୋରିଟି ହଉଛି ଜଣେ କଏଦୀର ଜୀବନ ସଂଗ୍ରାମ ମଧ୍ୟରେ, ଯେତେବେଳେ ଜଣେ ସାଧାରଣ ଲୋକ ଡର, ଭୟ ଇଏ ସବୁକୁ ଆଦର କରି ବଞ୍ଚେ, ସେତେବେଳେ ହଠାତ୍ ସେ ଲୋକଟି କିଛି ପରିସ୍ଥିତିରେ ପଡ଼ି ନିଜକୁ ଆସାମୀ ବନେଇ ଦିଏ। ତଥାପି ତା ମନ ଭିତରେ ଡର ଥାଏ, ମୁଁ ଯେତେବେଳେ ପୁଣି ଥରେ ଜେଲରୁ ବାହାରିବି, ସେତେବେଳେ ଲୋକମାନେ ମତେ କଣ କହିବେ? ଭୟ ମନ ଭିତରେ ଥାଏ। ଜଣେ କଏଦୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଗଲା। ଜୀବନ ଜଞ୍ଜାଳ ଭିତରେ ବେଳେ ବେଳେ ମଣିଷ ଭୟଭୀତ ହୋଇ ଏମିତି କିଛି ଅସାମାଜିକ କାର୍ଯ୍ୟ କରେ, ଯାହାକୁ ଭୟଭୀତ ହୋଇ ହଉ କିମ୍ବା ଅନ୍ୟକୁ ଭୟଭୀତ କରାଇ ହଉ, ସେ କିଛିଟା ଗୋଟେ ଅସାମାଜିକ କାରଣରୁ ତାକୁ ଜେଲ ଦଣ୍ଡ ଭୋଗିବାକୁ ପଡେ। ସେମିତି ଜଣେ ବ୍ୟକ୍ତି ଜେଲ ଦଣ୍ଡ ଭୋଗିଲା ପରେ ମଧ୍ୟ ମନ ଭିତରୁ ଭୟ ଯାଇନଥାଏ। ଯେତେବେଳେ ତାଙ୍କର ଫାଶୀ ଦଣ୍ଡ ଦବାର ସମୟ ଆସିଲା, ସେତେବେଳେ ବୈଜ୍ଞାନିକ ଏବଂ ଜେଲରଙ୍କ ଭିତରେ ଏକ ଆଲୋଚନା ଚାଲିଲା କି ଏକ ପରୀକ୍ଷା କରାଯିବ ସେ କଏଦୀଙ୍କୁ ନେଇ, ଆଉ ସେ ପରୀକ୍ଷାରେ ସେ ସଫଳ ହେଉଛନ୍ତି କି ନାହିଁ ତାହା ଦେଖିବେ। ଆଉ ସେ ପରୀକ୍ଷାଟି ଥିଲା ଭୟରୁ ମୃତ୍ୟୁ। ଆଜ୍ଞା ହଁ, ସେ ବ୍ୟକ୍ତି ଜଣଙ୍କୁ ଯାଇ କୁହାଗଲା, କଏଦୀ ଜଣଙ୍କୁ ଯାଇ କୁହାଗଲା କି ଆମେ ଆପଣଙ୍କୁ ଫାଶୀ ଦଣ୍ଡ ଦବୁନୁ, ଆମେ ଆପଣଙ୍କୁ ଗୋଟେ ଚୌକିରେ ବାନ୍ଧି ଦବୁ, ଆପଣଙ୍କ ମୁହଁ ବନ୍ଦ କରିଦେବୁ, ଯେମିତି ଆପଣଙ୍କୁ ଦେଖା ନଯିବ। ଏକ ବିଷାକ୍ତ ସାପର ଦଂଶନରେ ଆପଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଯେତେବେଳେ ଏକଥା ସେ ଚିନ୍ତା କଲେ, ଏମିତି କଣ ମୃତ୍ୟୁଦଣ୍ଡ ଦିଆଯାଏ? ଏତେ କଠୋର ମୃତ୍ୟୁଦଣ୍ଡ? ମନ ଭିତରେ ଟିକେ ଡର ଆସିଲା। ଆଜ୍ଞା, ସମୟ ଆସି ପହଞ୍ଚିଲା, ତାଙ୍କର ମୃତ୍ୟୁର ସମୟ। ଏକ ଚୌକିରେ ବାନ୍ଧି ଦିଆଗଲା। କ୍ୟାମେରା ଫିଟିଂ ହେଲା। ସେ କ୍ୟାମେରାରେ ରେକର୍ଡ ହବ। ତାଙ୍କ ମୁହଁଟିକୁ ବନ୍ଦ କରି ଦିଆଗଲା। ଗୋଟେ ପଟେ ବୈଜ୍ଞାନିକ ମାନେ, ଆଉ ଗୋଟେ ପଟେ ଜେଲର। ତାଙ୍କ ମୁହଁ ବନ୍ଦ କରି ଦିଆଗଲା ପରେ ତାଙ୍କ ମୁଣ୍ଡରେ ପୁରାଇ ଦିଆଗଲା କି ଗୋଟେ ବିଷାକ୍ତ ସାପ ଦ୍ୱାରା ତାଙ୍କୁ ମରାଯିବ। କିନ୍ତୁ ଯେତେବେଳେ ତାଙ୍କୁ ମାରିଲେ, ସେତେବେଳେ ସେ ସାପ ଦ୍ୱାରା ମାରିଲେନି। ଗୋଟେ ଦୁଇ ମୁନ ବିଶିଷ୍ଟ ସେଫ୍ଟି ପିନ୍ ତାଙ୍କ ହାତରେ ଫୋଡ଼ାଗଲା। ଫୋଡ଼ି ଦେଇ ଛାଡ଼ି ଦିଆଗଲା। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ଚାଲିଗଲେ। କାହିଁକି ଜାଣନ୍ତି? କାରଣ ସାପରେ ବିଷ ନଥିଲା, ବିଷ ଥିଲା ମଣିଷର ଭୟରେ। ଯେତେବେଳେ ମଣିଷ ଡରିବାକୁ ଲାଗେ, ଯେତେବେଳେ ମଣିଷ ଭୟ କରିବାକୁ ଲାଗେ, ସେତେବେଳେ ସେ ଯୋଉ ଜିନିଷକୁ ନେଇ ଭୟ କରୁଥାଏ, ଯୋଉ କଥାକୁ ନେଇ ଡରୁଥାଏ, ତା ଭିତରେ ଆପେ ଆପେ ବିଷ ପଶିଯାଏ। ଆମକୁ କେହି ଜଣେ ଆମ ମୁଣ୍ଡରେ କିଛି ଖରାପ କଥା ପୁରେଇବ, ଆମେ ସାଙ୍ଗେ ସାଙ୍ଗେ ନେଗେଟିଭ ହେଇଯାଉଛେ ନା ହଉନେ? ଯଦି କେହି ଜଣେ ଆମକୁ ଭଲ କଥା କୁହେ, ଆମେ ପଜିଟିଭ ହେଇଯାଉଛେ। ଠିକ ସେମିତି ଭୟ ମଧ୍ୟ ମଣିଷର ମୃତ୍ୟୁର କାରଣ ହେଇଯାଏ। କାରଣ ସେ ଭୟ ଦ୍ୱାରା ଆମ ଶରୀର ଭିତରେ ବିଷ ଚରିଯାଏ, ଯାହା ଦ୍ୱାରା ଆମକୁ କୌଣସି ବିଷାକ୍ତ ସାପ ଦ୍ୱାରା ନୁହେଁ, ସାଧାରଣ ସେଫ୍ଟି ପିନ୍ ଦ୍ୱାରା ମଧ୍ୟ ଆମ ଜୀବନ ଚାଲି ଯାଇପାରେ। ତେଣୁ ସେଇଥିପାଇଁ ବଡ଼ ଲୋକମାନେ କୁହନ୍ତି, କେବେ ଡରିବାରେ ନାହିଁ। ସାହସୀ ଲୋକମାନେ କୁହନ୍ତି, ସବୁବେଳେ ଧୈର୍ଯ୍ୟ ରଖି କାମ କରନ୍ତୁ। କେବେ କୌଣସି ଜାଗାରେ ଡରିବା, ଭୟ କରିବା, ସନ୍ଦେହ କରିବାର କୌଣସି ପ୍ରଶ୍ନ ଉଠେ ନାହିଁ। ଦେଖିବେ, ଆମେ ଯେତିକି ଦିନ ବଞ୍ଚିବା, ସେତିକି ଦିନ ଶାନ୍ତିରେ ବଞ୍ଚିପାରିବା, ନିର୍ଭୟରେ ବଞ୍ଚିପାରିବା।